সেদিন যদি ভীষ্ম এমনি প্রতিজ্ঞা করিবা পূର୍ବରୁ মাতা গঙ্গা যদি দেবব্রতକୁ এমতি মারিଥାନ୍ତେ তাহলে দেবব্রত কেবে ভীষ্ম ହେଇ ନଥାନ୍ତେ କି ମହାଭାରତ ଯୁଦ୍ଧ ହେଇ ନଥାନ୍ତେ। এই শুন দেব ন্যায় পাই ভীষ্ম হবু ଅନ୍ୟାୟ ପାଇଁ କେବେ ଭୀଷ୍ମ ହବୁନି। ସବୁବେଳେ ନିଜ ଦେହ ମନକୁ ପବିତ୍ର ରଖିବୁ କାହିଁକିନା ଏହି ମନ ପା କାଶୀ ବୃନ୍ଦାବନ। ତମ କଥା ରଖିବି ଦେବି ମା, ଆଉ କେବେ ବି ପ୍ରତିଜ୍ଞା କରିବିନି। ଏ ମନକୁ ସବୁବେଳେ ପବିତ୍ର ରଖି କହିବି ଏଇ ମନ କାଶୀ ବୃନ୍ଦାବନ। ମାଟା ପାଇଁ କହିଦେଲେ ଥରୁଟିଏ ଏଇ ମନ କାଶୀ ବୃନ୍ଦାବନ। ଏଇ ମନ